କୋଭିଡ କଟକଣା ଭିତରେ ଖୋଲିଲା ସ୍କୁଲ। ଆରମ୍ଭ ହେଲା ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା। ସ୍କୁଲ ସାନିଟାଇଜ ସହ ମାସ୍କ ଓ ସୋସିଆଲ ଡିଷ୍ଟାନ୍ସ ଉପରେ ଗୁରୁତ୍ୱ। ସାରା ରାଜ୍ୟରେ ଆଜିଠୁ ଖୋଲିଛି ସ୍କୁଲ। ପ୍ରଥମ ଦିନରେ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ବେଶ ଉତ୍ସାହ। କୋଭିଡ କଟକଣା ଭିତରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଯାଇଛନ୍ତି। ମୁହଁରେ ମାସ୍କ, ହାତରେ ସାନିଟାଇଜର, କାନ୍ଧରେ ସ୍କୁଲ ବ୍ୟାଗ ପକାଇ ବିଦ୍ୟାଳୟ ଯାଇଥିଲେ ଛାତ୍ରଛାତ୍ରୀ। କିଏ ନିଜ ସାଙ୍ଗକୁ ନ ମାସ ପରେ ଭେଟୁଛି ତ ଆଉ କେଉଁ ଛାତ୍ରଛାତ୍ରୀ ନିଜର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖୁଛନ୍ତି। ବିଭିନ୍ନ ସ୍କୁଲରେ ଦେଖିବାକୁ ମିଳିଛି ସମାନ ଚିତ୍ର। ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍ଗୁଡ଼ିକୁ ସାନିଟାଇଜ କରାଯାଇଥିଲା। ପରିମଳ ସହ କ୍ୟାମ୍ପସର ପରିଷ୍କାର ପରିଚ୍ଛନ୍ନତା ଉପରେ ଦିଆଯାଇଥିଲା ଗୁରୁତ୍ୱ। ନଅ ମାସ ପରେ ସ୍କୁଲ ଖୋଲୁଛି, ସ୍କୁଲ ପୁରା ପ୍ରସ୍ତୁତ ଅଛି, ସବୁ ପ୍ରକାର ପ୍ରିକସନ ମେଜର ନିଆଯାଇଛି। ଇଚ୍ ରୁମ୍, ଆମର ଯେତିକି ରୁମ୍ ଅଛି ସବୁଯାକ ରୁମ୍ ସାନିଟାଇଜ ବି କରାଯାଇଛି। ଟିଚର ମାନ ଷ୍ଟାଫ ମାନଙ୍କର ବି ଟେଷ୍ଟିଂ କରାଯାଇଛି, ପିଲାମାନଙ୍କର ବି କୋଭିଡ ଟେଷ୍ଟ ରିପୋର୍ଟଟାକୁ ବାଧ୍ୟତାମୂଳକ କରାଯାଇଛି। ସ୍କୁଲ ପୁରାପୁରି ପ୍ରସ୍ତୁତ ଅଛି। ପ୍ରାୟ ଦୀର୍ଘ ନଅ ମାସ ପରେ ବିଦ୍ୟାଳୟକୁ ଛାତ୍ରମାନେ ଆସିଲେ ଏବଂ ଏହା ଭିତରେ ଅବଶ୍ୟ ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ବହୁତ ପିଲାଙ୍କ ପାଖରେ ବଡ଼ ମୋବାଇଲ ନାହିଁ, 4G ମୋବାଇଲ ନାହିଁ, ତେଣୁ କିଛି ପିଲା ବଞ୍ଚିତ ହେଉଥିଲେ। ତେଣୁ ଏଇଟା ଗୋଟେ ସରକାରଙ୍କର ଯେଉଁ 100 ଦିନର ପାଠପଢ଼ା, ଏଇଟା ଗୋଟେ ଅଭିନବ ପ୍ରୟାସ ଏବଂ ପିଲାମାନଙ୍କ ଭିତରେ ଆମେ ଦେଖିଲୁ ବହୁତ ଉତ୍ସାହ ଅଛି ଏବଂ ବହୁ ସଂଖ୍ୟାରେ ଆମ ବିଦ୍ୟାଳୟର ପିଲା, ଦଶମ ଶ୍ରେଣୀର ପିଲା ଆସିଛନ୍ତି। ଆମେ ଯେତିକି ଆଶା କରୁଥିଲୁ ତାଠୁ ଅଧିକା ପିଲା ଆଜି ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ଅଛି। ଏବଂ ଏ ବାବଦରେ ପୁରାତନ ଛାତ୍ର ସଂସଦର ଯେଉଁ ଉତ୍ସାହ ଏବଂ କାର୍ଯ୍ୟ, ଗତ 3 ଦିନ ଧରି ସେମାନେ ଆସିଲେ, 2 ଦିନ ଧରି ପୁରା କ୍ୟାମ୍ପସ୍ ସଫା କଲେ ଏବଂ 100 ଦିନର ଯେଉଁ ପାଠପଢ଼ା, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପିଲାମାନେ ଭଲ ଭାବରେ ପାଠ ଗ୍ରହଣ କରିବେ। ଆମେ ସ୍କୁଲକୁ ଆଜି ଏତେ ଦିନ ପରେ ଆମେ ଆସିଛୁ, ଆଉ ଘରେ ରହିକି ଅନଲାଇନ୍ କ୍ଲାସ୍ରେ ସବୁ ସାର୍ଙ୍କ ମାନଙ୍କ ସହିତ ପାଠପଢ଼ା କରୁଥିଲୁ, ଆଉ ଆଜି 10 ମାସ ପରେ ଯେମିତି ସରକାରଙ୍କ ଅନୁମତି ମିଳିଲା ସ୍କୁଲ ଆସି ଆମେ ବହୁତ ଖୁସି ହେଉଛୁ। ଆଉ କୋଭିଡ଼ ନିୟମକୁ ମାନି ଆମେ ପାଠ ପଢ଼ି 10ମ ଶ୍ରେଣୀରେ ଏଥର ମେଟ୍ରିକ୍ରେ ଭଲ ନମ୍ବର କରିବା ପାଇଁ ଆଶା କରୁଛୁ। ଏତେ ଦିନ ପରେ ସ୍କୁଲ ଖୋଲା ଅଛି, ଆମେ ପ୍ରଥମେ ବହୁତ ଖୁସି ଅଛୁ। ଆମ ସ୍କୁଲରେ ପ୍ରପର୍ ସାନିଟାଇଜର ଇଏ ହେଉଛି, ମାସ୍କ ସବୁ ଛୁଆ ପିନ୍ଧିକି ଆସୁଛନ୍ତି, ସାମାଜିକ ଦୂରତାରେ ଆମର ବ୍ୟବସ୍ଥା ହେଇଛି ବସିବାର, ଆମେ ସେଥିପାଇଁ ବହୁତ ଖୁସି ଅଛୁ। ଅନ୍ୟପଟେ କିଛି ସ୍ଥାନରେ ସରକାରଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହୋଇଥିବାର ଅଭିଯୋଗ ହୋଇଛି। ବିନା ସାନିଟାଇଜରରେ ଖୋଲିଛି ବିଦ୍ୟାଳୟ। କରୋନା କାଳରେ ସ୍କୁଲଗୁଡ଼ିକ କୋଭିଡ୍ କେୟାର ସେଣ୍ଟର ଭାବେ ବ୍ୟବହାର କରାଯାଇଥିଲା, କିନ୍ତୁ ଏବେ ବିନା ସାନିଟାଇଜରରେ ସ୍କୁଲ ଖୋଲିଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ସ୍କୁଲଗୁଡ଼ିକ ସାନିଟାଇଜ କରାଯାଇନଥିବା ଅଭିଯୋଗ ହୋଇଛି। ଦୀର୍ଘ 9 ମାସ କାଳ ହେଲା ଆମେ ବହିଷ୍କୃତ ସମ୍ପର୍କ ରଖିନଥିଲୁ, ଏବେ ଆମକୁ ଉତ୍ସାହିତ ଲାଗୁଛି। ଆମେ ପ୍ରଥମ ଥର ପାଇଁ ଆମେ ଆଜି ସ୍କୁଲ ଆସିଛୁ। ଆମେ 3 ମାସ ମଧ୍ୟରେ ଆମେ ଯେଉଁ ଲକ୍ଷ୍ୟଟା ରଖିଛୁ 10th କ୍ଲାସ୍ ପାଇଁ, ଆମେ ସେଇଟା ସାର୍ଥକ କରିବା ପାଇଁ ଚାହୁଁଛୁ। କିନ୍ତୁ ଆମେ ଯେତେବେଳେ ସ୍କୁଲ ଗେଟ୍ ଦେଇ ପାସ୍ କଲୁ, ସେତେବେଳେ ଶିକ୍ଷକମାନଙ୍କ ଦ୍ୱାରା ଆମକୁ ସାନିଟାଇଜର କରାଗଲା, କିନ୍ତୁ ଆମେ ଯେଉଁ କ୍ଲାସ୍ରେ ବସିବୁ, ଯେଉଁ ସିଟ୍ରେ ଆମେ ବସିବୁ ସେଇଟା ସାନିଟାଇଜର କଲା କି କରାଗଲା, ଆମେ ଯେଉଁ କ୍ଲାସ୍ ଭିତରେ ଅଛୁ ସେଇଟା ସାନିଟାଇଜର କରାଗଲା କି, ତାଦ୍ୱାରା ଥିବା ଆମ ଦୀର୍ଘ 9 ମାସ ସଡ଼ନ୍ ଏ ସ୍କୁଲଟା କ୍ୱାରେଣ୍ଟାଇନ୍ ହେଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଥିବା ପ୍ରବାସ ଶ୍ରମିକମାନେ ବାହାରୁ ଆସି ଏଇଠି ରହୁଥିଲେ, ତାଙ୍କ ମଧ୍ୟରୁ କେତେ ମଧ୍ୟ ପଜିଟିଭ୍ ବାହାରିଥିବେ ନା ନାହିଁ, ପଜିଟିଭ୍ ତାଙ୍କ ଦ୍ୱାରା ଭୂତାଣୁ ଆମ ଆମେ ଯେଉଁଠି ବସିବା, ଯେଉଁ ଅଞ୍ଚଳରେ ଆମେ ଚଳିବା, ସେଇ ଅନୁସାରେ ଜୀବାଣୁମାନେ ବୁଲି ରହୁଥିବେ, ସେଗୁଡ଼ା ଆମ ଦେହ ଗଲେ ଆମ ସେଇ ଭୟ ବାତାବରଣଟା ଆମ ଦେହରେ ସଞ୍ଚାରିତ ହେଉଛି। ଆଉ କଟକ, ଭୁବନେଶ୍ୱର, ପୁରୀ ସମେତ ରାଜ୍ୟର ସବୁ ଜିଲ୍ଲାରେ ସ୍କୁଲ ଖୋଲିଛି। ସ୍କୁଲରେ ପ୍ରବେଶ ସମୟରେ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ହୋଇଛି। ସେହିପରି ଛାତ୍ରଛାତ୍ରୀ ବସିବା ପାଇଁ ନିର୍ଦ୍ଦିଷ୍ଟ ବେଞ୍ଚର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ କିଭଳି ରକ୍ଷା କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି।
ପରିମଳ ଓ ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଦୀର୍ଘ 9 ମାସ ପରେ ସ୍କୁଲ ଖୋଲିଥିବା ବେଳେ 100 ଦିନ ହେବ ପାଠପଢ଼ା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।